ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2023 ମସିହା ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ପୂଜା ଅବସରରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆଣିଥିଲେ। ଏହି ବର୍ଷ ଏହି ଯୋଜନା ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ପୁରୀ ଜିଲ୍ଲାରେ ନୀଳାଦ୍ର ସେବା ପ୍ରତିଷ୍ଠାନ ପ୍ରାଙ୍ଗଣରେ ଅଣାସରେ। ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନା କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ 18 ପ୍ରକାର ଏକ କୌଳିକ ବୃତ୍ତିଧାରୀ କାରିଗରୀ ମାନଙ୍କୁ ଯେମିତିକି ଆପଣଙ୍କର କୁମ୍ଭାର କମାର ଆପଣଙ୍କର ବଣିଆ ଆପଣଙ୍କର ବଡ଼େଇ ଆପଣଙ୍କର ମାଳାକାର ଆପଣଙ୍କର ବାରିକ ଆପଣଙ୍କର ଦର୍ଜି ଏଭଳି 18 ପ୍ରକାର କୌଳିକ ବୃତ୍ତିଧାରୀଙ୍କ ପାଇଁ ବିଭିନ୍ନ ଟ୍ରାଡିସନାଲ ଆର୍ଟିଜାନ ଯେଉଁମାନେ କାମ କରୁଥିଲେ ପାରମ୍ପରିକ ସେମାନଙ୍କ ପାଖରେ କୌଣସି ପ୍ରମାଣପତ୍ର ନଥିଲା ଆଗରୁ। ସେମାନେ ତାଙ୍କର ପୂର୍ବପୁରୁଷମାନଙ୍କ ଠାରୁ ଶିଖିକି ଆସି କାମ କରୁଥିଲେ। ଆପଣଙ୍କର ସେମାନଙ୍କୁ ଆଡଭାନ୍ସ ଟେକ୍ନୋଲୋଜିର ଆବଶ୍ୟକତା ପଡୁଥିଲା, ସେମାନଙ୍କ ରୋଜଗାରରେ ବୃଦ୍ଧି ହେବାର ଆବଶ୍ୟକତା ପଡୁଥିଲା। ଏଥିପାଇଁ କେନ୍ଦ୍ର ସରକାରଙ୍କ ଏଇ ଯୋଜନା କେନ୍ଦ୍ର ସରକାର ପାଇଁ ବିଭିନ୍ନ ଅଞ୍ଚଳରେ ପ୍ରତିଟି ଭାରତବର୍ଷର ବିଭିନ୍ନ ବ୍ଲକ ଗ୍ରାମ ଅନୁକୂଳରେ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି। ସେମାନେ ନିଜ ନିଜର ରେଜିଷ୍ଟ୍ରେସନ କରିବା ପରେ ଆମେ ସେମାନଙ୍କୁ ଟ୍ରେନିଂ ପ୍ରଦାନ କରୁଛୁ। ଟ୍ରେନିଂ ସମୟରେ ସେମାନେ ବିଭିନ୍ନ ପ୍ରକାରର ସୁବିଧା ପାଇପାରୁଛନ୍ତି, ଯେମିତିକି ସେମାନଙ୍କର ପର୍ ଡେ ହିସାବରେ 500 ରୁପିସ୍ ଷ୍ଟାଇପେଣ୍ଡ ପ୍ରଦାନ କରାଯାଉଛି, ଏବଂ ସେମାନେ 15,000 ଟଙ୍କାର ଗୋଟେ ଟୁଲ୍ କିଟ୍ ଆଡଭାନ୍ସ ଟେକ୍ନୋଲୋଜିର ମେସିନ୍ ଗୁଡାକ କିଣିବା ପାଇଁ ତାଙ୍କୁ ଅର୍ଥ ପ୍ରଦାନ କରାଯାଉଛି। ସେମାନଙ୍କୁ 1 ଲକ୍ଷର 5 ଦିନ ଟ୍ରେନିଂ ନେଲେ 1 ଲକ୍ଷ ପର୍ଯ୍ୟନ୍ତ ବିନା ବନ୍ଧକରେ ଋଣ ପ୍ରଦାନ କରାଯାଉଛି। ସେମାନଙ୍କୁ ଯଦି 15 ଦିନର ସେମାନେ ଟ୍ରେନିଂ ନେଉଛନ୍ତି ସେମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ବନ୍ଧନ ମୁକ୍ତ ଋଣ ପ୍ରଦାନ କରାଯାଉଛି। ଏଭଳି ଭାବରେ ମାର୍କେଟିଂ ସ୍କିଲ୍ ପ୍ରଦାନ କରାଯାଉଛି, ସେମାନଙ୍କୁ ବିଭିନ୍ନ ପ୍ରକାରର ସେମାନଙ୍କର ଅନ୍ତର୍ନିହିତ ଯୋଉ ଶକ୍ତି ଅଛି ତାକୁ ଅପଗ୍ରେଡେସନ କରିବା ପାଇଁ ସେମାନଙ୍କୁ ଏ ପ୍ରକାରର ସ୍କିଲ୍ ସହିତ ସରକାର ଦେଉଛନ୍ତି। ଟ୍ରେନିଂ ନେଇଥିଲେ ଟ୍ରେନିଂ ସାର୍ଟିଫିକେଟ୍ ନବାକୁ ଆସିବ। ମୁଁ ଇଲେକ୍ଟ୍ରିକ୍ କାମ କରୁଛି, ଇଲେକ୍ଟ୍ରିକ୍ କାମ ଆଜ୍ଞା। ଆଜି ତ ଆମେ ଟ୍ରେନିଂ 5 ଦିନ ନବା ପରେ ଆମକୁ ଇଏ ଟ୍ରେନିଂ ସାର୍ଟିଫିକେଟ୍ ଦବାକୁ ଦେଖିଲେ ବ୍ୟବହାର ହବ କେମିତି ବ୍ୟବହାର ହବ ଏଗୁଡା ପଚାରୁଥିଲେ। 5 ଦିନ ମୁଁ ପିଏମ୍ ବିଶ୍ୱକର୍ମାର ଆସିଥିଲେ ନୀଳାଞ୍ଚଳ ପ୍ରତିଷ୍ଠାନରୁ ଆସିଥିଲି। ତାପରେ ଏଠିକି ଆସିନି, ଆମକୁ ଡକେଇଛନ୍ତି ଯେ ସାର୍ଟିଫିକେଟ୍ ଦେବେ।